ଭରତ ରୋଡ଼ରେ ତାଙ୍କର ଜନ୍ମ। ରାମଙ୍କ ପାଦକୁ ଧୂଳିକି ନେଇ ପୂଜା କରି ସେ ଶାସନ କରିଥିଲେ। ଏଠି ରାମ ଆଉ କିଏ, ଆମର ତ ପାଣ୍ଡିଆନ ହେଲେ ରାମ, ଆଉ ମାନେ ଦଶରଥ ହେଲେ ନବୀନ ବାବୁ, ତ ଗୋଟେ ଚାଲିଛି ଶାସନ, ଆଉ ସେଥିରେ କ'ଣ ଅଛି? ଇଏ ଆମର ଜଣେ ସେଇ ପୁରୁଣା ବନ୍ଧୁ, ତିନି ଥର ସେ MLA ଥିଲେ ଝାରସୁଗୁଡ଼ା, ଖୁବ ଲୋକପ୍ରିୟ, ଭାରି ଭଦ୍ର, ଗୋଟେ ଜମିଦାର ପରିବାରରେ ଜନ୍ମ। ତାଙ୍କର ଆଜି ଭୁବନେଶ୍ୱର ଆପଲରେ ଦେହାନ୍ତ ହେଇଛି, ଆମେ ଅପେକ୍ଷା କରିଛୁ ତାଙ୍କୁ ଫୁଲତୋଡ଼ା ଦେଇ ଶେଷ ଦର୍ଶନ କରିବୁ। ବହୁତ ଉଦାର ଲୋକ ଥିଲେ, ଭଦ୍ର ଲୋକ ଥିଲେ, ବୀରେନ୍ଦ୍ର ପାଣ୍ଡେ ସେଇନା ଆସିବେ, ଆମେ ଅପେକ୍ଷା ରତ। ଆଜ୍ଞା, ଆସନ୍ତାକାଲି ବିଧାନସଭା ବସିବ, ବିରୋଧୀ ଆମେ ଦେଖୁଛୁ ମୁଲତବୀ ହେଉଛି, ଗୃହ ବିରୋଧୀଙ୍କ ହୋ ହେଲା, ବିଭିନ୍ନ ସମସ୍ୟା ନେଇକି ରାଜ୍ୟର ଉତ୍ଥାନ କରୁଛନ୍ତି ବିରୋଧୀ, କାଲି କ'ଣ ରହିବ ପ୍ରସଙ୍ଗ? ସବୁଦିନ ଉତ୍ଥାନ ହେଉଛି ଯେଉଁ ଗୁଡ଼ିକ ସରକାରଙ୍କ ଅପାରଗତା, ରିଟାୟର୍ଡ ଅଫିସର ମାନଙ୍କୁ ଥଇଥାନ, ବହୁ ଜାଗାରେ ଗୋଟେ ଗୋଟେ ଅଫିସର ସମୟ କଟେଇଲେଣି, ବିକାଶରେ ବାଧା ହେଉଛି, ସବୁ ଦୃଷ୍ଟି ଆକର୍ଷଣ କରୁଛୁ, ବିଜନେସ୍ ଚାଲିଛି, ବିଜନେସ୍ ବନ୍ଦ ହେଇନି। କାଲି ଥିଲା ଆମ ରେଭିନ୍ୟୁ, ଆମେ ପାର୍ଟିସିପେଟ୍ କରିଥିଲୁ, ଆମର ସ୍ଥିତିବାନ ସମ୍ପତ୍ତି 2012 ଜଗନ୍ନାଥଙ୍କ ନାଁରେ ହେଇଛି, ପରିବର୍ତ୍ତନ କରିବା ପାଇଁ କ୍ୟାବିନେଟ୍ରେ ଫାଇନାଲ୍ ହେଲା, କିଛି ହେଉନି। ଇଡ଼ିକ ଜରିଆରେ ଜମି ଗୁଡ଼ାକ ସବୁ ଦିଆ ହେଇଯାଉଛି ବାହାର ରାଜ୍ୟର ଲୋକଙ୍କୁ, ବାହାର ଦେଶର ଲୋକଙ୍କୁ, ବହୁତ ଉଠେଇଛୁ, ସବୁ ଚାଲିଛି। କାଲି ଆମର ଟୁରିଜିମ୍ ଏବଂ ପ୍ଲାନିଂ ଖର୍ଚ୍ଚ ଦାବି ଅଛି, ତାପରେ ଆଲୋଚନା କରିବୁ। କ୍ୱେଶ୍ଚିନ୍ ଆନ୍ସର୍ ହେଉଛି, ଆର୍ଜନ ହେଉଛି, ଆଉ ସୁନ୍ଦର ଚାଲିଛି। ସ୍ପିକର ଜଣେ ଅତି ଭଦ୍ରଲୋକ, ଆମର ବି ସବୁ ଦଳର କୋଡ଼ିନେସନ୍ ଅଛି, ଏକତା ଅଛି, ଅପୋଜିସନ୍ କୋଡ଼ିନେସନ୍ ଅଛି, ବିଜେଡ଼ି କଂଗ୍ରେସର ବି ଅଛି, ବିଜେଡ଼ିଙ୍କ ସହିତ ବିଜେପିର ସମ୍ପର୍କ ଅଛି, ତେଣୁ ହାଉସ୍ ଚାଲିବାର କୌଣସି ବାଧା ନାହିଁ। ଆଜ୍ଞା, ଗତକାଲି 5T ସଚିବ ନବରଙ୍ଗପୁର ଗସ୍ତ କରିଥିଲେ, ଗୋଟେ ଦେଖାଯାଉଛି ଗୋଟେ ଭିଡ଼ିଓ ଭାଇରାଲ୍ ହେଉଛି, ଯେଉଁଠିକି ବିଜେଡ଼ିର ସାଂଗଠନିକ ସମ୍ପାଦକ ଯିଏ ରହିଛନ୍ତି, ସିଏ ବାହାରେ ଛିଡ଼ା ହେଇକି ଦ୍ୱାରପାଳର ଭୂମିକା ନିର୍ବାହ କରୁଛନ୍ତି। ସେ ନିଜେ କହିଛନ୍ତି ଦରକାର ପଡ଼ିଲେ ଲୋକଙ୍କ ସେବା ପାଇଁ ଆମେ କୃତଦାସ ହେବୁ, ଦ୍ୱାରପାଳ କ'ଣ? ନାଇଁ ନାଇଁ, ସେ ଯାହା କହିଛନ୍ତି ଠିକ୍ କହିଛନ୍ତି, ସେ ମାନେ ଭରତ, ସେ ଭରତ ରୋଡ଼ରେ ତାଙ୍କର ଜନ୍ମ। ରାମଙ୍କ ପାଦକୁ ଧୂଳିକି ନେଇ ପୂଜା କରି ସେ ଶାସନ କରିଥିଲେ। ଏଠି ରାମ ଆଉ କିଏ, ଆମର ତ ପାଣ୍ଡିଆନ ହେଲେ ରାମ, ଆଉ ମାନେ ଦଶରଥ ହେଲେ ନବୀନ ବାବୁ, ତ ଗୋଟେ ଚାଲିଛି ଶାସନ, ଆଉ ସେଥିରେ କ'ଣ ଅଛି? ଭରତ ଏଇ ଯାହାଙ୍କ କଥା କହିଲି ସେଇ ପୂଜା କରିକି ଚାଲିଛି କାର୍ଯ୍ୟ, କିଛି ଅସୁବିଧା ନାହିଁ। ରାଜ୍ୟର ବିକାଶ ହେବା ଦରକାର, ଉନ୍ନତି ହେବା ଦରକାର, କରପ୍ସନ୍ ବ୍ରେକ୍ ହେବା ଦରକାର, ଏବେକାର ସମସ୍ୟା ଦୂର ହେବା ଦରକାର, ଧାନ ଗଣ୍ଡାକ ବିକ୍ରି ହେବା ଦରକାର। ଏଗୁଡ଼ାକ ଉଚିତ ନୁହଁ, ଏଠି ଲୋକପ୍ରତିନିଧି ମାନେ ଇଜ୍ଜତ ହରଉଛନ୍ତି। କିଏ ଯାଇ ନେଇକି ରିଲିଫ ଟଙ୍କା ପହଞ୍ଚେଇଲାଣି ଚିନ୍ସଟିଓ ପାଖେ, କିଏ ଯାଇ ତାଙ୍କ କ୍ୟୁରେ ଠିଆ ହେଇଛି। ମନ୍ତ୍ରୀମାନେ ତାଙ୍କ ନିଜତ୍ୱ ରଖିବା ଦରକାର, ସେ ଚେୟାର ମୂଲ୍ୟ ରଖିବା ଦରକାର, ଏବଂ ଅଫିସରମାନେ ମଧ୍ୟ ଚେୟାରକୁ ସମ୍ମାନ ଦେବା ଦରକାର। ଚେୟାର ପାଇଁ ତୁମମାନେ ଯେ ଯାହା ଚେୟାରକୁ ନେଇ ଯିଏ, ତେଣୁ ସବୁ ଚେୟାରକୁ ସମ୍ମାନ ଦରକାର ଦରକାର, ଡେଭଲପମେଣ୍ଟରେ ଆଖି ବୁଝି ଡେଭଲପମେଣ୍ଟ କରିବା ଦରକାର। ପ୍ରଶାସନିକ କୀର୍ତ୍ତଦାସ ନା ଆଉ ଲୋକପ୍ରତିନିଧି ତ ଜନସେବକ ଆଉ ତାଙ୍କର ଶୁଣ, ସବୁ ଶଙ୍ଖ, ଘର ଶଙ୍ଖ, ପାଇଖାନା ଶଙ୍ଖ, ରାସ୍ତା ଶଙ୍ଖ, କଲର ଶଙ୍ଖ, ସ୍କୁଲ ଘର ଶଙ୍ଖ, ଆଉ ଜାଗା ନାହିଁ କେଉଁଠି ଶଙ୍ଖ ଚିହ୍ନ ରଖିବା ପାଇଁ, ପୋତି ଦେଇଛନ୍ତି। ଆଉ ଇଲେକ୍ସନ୍ ହେଲେ ତାଙ୍କର ଯେଉଁ ବ୍ୟାନର, ତାଙ୍କର ଯେଉଁ ଶଙ୍ଖ, ମୋ ବୋପାଲୋ ଆଉ କେହି ନାହିଁ।
ତେଣୁ ଲୋକେ ଜାଣିସାରିଛନ୍ତି ଶଙ୍ଖର ମୂଲ୍ୟ କ'ଣ। ଶଙ୍ଖ ସ୍ୱୟଂ ନାରାୟଣଙ୍କର, ତାକୁ କ'ଣ ଭାବୁଛ ତମର ବୋଲି ତମେ? ଇଏ ନାରାୟଣଙ୍କର, ଜନତାଙ୍କର, ଜନସାଧାରଣଙ୍କର ଶଙ୍ଖ। ତମେ କେତେଟା ଲୋକ ଦଳ କରିକିରି ଶଙ୍ଖ ବୋଲି ତମେ ଭାବୁଛ ପୂଜା କରିବ? ନାରାୟଣ ସେ କଥା ଦେଖୁଛନ୍ତି, ଦେଖିବେ ଅନ୍ୟାୟ କେବେ ନାରାୟଣ ସହିବେନି, ସଫା କରିବେ। ଯିଏ ଯିଏ କରିଛନ୍ତି ଶାସନ ଭିତରେ, ରାଜ୍ୟର ବିକାଶରେ ବାଧା ଯାଉଛି, ରାଜ୍ୟର ଗରିବ ଲୋକଙ୍କ ପଇସା ଗୁଡ଼ାକ ବର୍ବାଦ ହେଉଛି, ଏଥିରେ ସନ୍ଦେହ ଅଛି? ତେଣୁ ବିଚାର ହେଉଛି, ଫଳ ନିଶ୍ଚୟ ପାଇବେ, ସମୟକୁ ଅପେକ୍ଷା କରିବେ।